ଇସ୍ଲାମନଗର ମାସୁମ ଖାଙ୍କ ଖୋଲିବ ଗୁମର। ଏନଜିଟି ଛାଟ ପରେ ମାଲକାନଗିରି ଡିଏଫଙ୍କୁ ରିପୋର୍ଟ ତଲବ। 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ ପିସିସିଏଫଙ୍କ ନିର୍ଦ୍ଦେଶ। ବିଜେଡି ନେତା ମାସୁମ ଖାଁ ସଂରକ୍ଷିତ ଜଙ୍ଗଲକୁ ବେଆଇନ କବ୍ଜା କରିଥିବାର ଆସିଥିଲା ସଙ୍ଗୀନ ଅଭିଯୋଗ। ସରକାରୀ ଯୋଜନାରେ ଏଠି ହୋଇଛି ରାସ୍ତା ଓ ପୋଖରୀ। ଅର୍ଗସ ନ୍ୟୁଜ ଖବରର ପ୍ରଭାବ। ଇସ୍ଲାମନଗରରେ ଜଙ୍ଗଲ ଜମି ଜବରଦଖଲ ପ୍ରସଙ୍ଗରେ ନିଜ ଆଡ଼ୁ ମାମଲା ରୁଜୁ କଲା ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ। ଇସ୍ଲାମନଗରରେ କେତେ ଜଙ୍ଗଲ ଜମି ଜବରଦଖଲ ହୋଇଛି, ଜବରଦଖଲ ହୋଇଥିବା ଜମିର କିସମ କ'ଣ, ବନ କର୍ମଚାରୀଙ୍କ ଜାଣତରେ ହୋଇଛି କି ଜବରଦଖଲ, ଏନ୍ଜିଟି ଛାଟ ପରେ ଏ ତମାମ ପ୍ରଶ୍ନର ଉତ୍ତର ସହ 15 ଦିନ ଭିତରେ ରିପୋର୍ଟ ଦେବାକୁ ମାଲକାନଗିରିର ଡିଏଫଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପିସିସିଏଫ। ସେ ନୋଟିସ୍ ପାଇକି ଆମେ ମାଲକାନଗିରି ଡିଏଫଙ୍କୁ ଆମେ ସେ ନୋଟିସ୍ଟା ଫରୱାର୍ଡ କରିଛୁ। ସେ ସାଇଟ୍ ଇନ୍ସପେକ୍ସନ୍ କରିକି ଆମକୁ ଡିଟେଲ୍ ରିପୋର୍ଟ ଦେବେ ପ୍ରକୃତରେ ସେଟା ଫରେଷ୍ଟ ଲ୍ୟାଣ୍ଡ କି ନାହିଁ। ଆମର ଆଜ୍ ପର୍ ରୁଲ୍ସ ଯାହା ଥିବ, ଯଦି ଆମର ଫରେଷ୍ଟ ଲ୍ୟାଣ୍ଡ ହେଇଥିବ, ରିଜର୍ଭ ଫରେଷ୍ଟ କି ପ୍ରୋଟେକ୍ଟେଡ୍ ଫରେଷ୍ଟ ହେଇଥିବ, ତାହେଲେ ଯଦି କୌଣସି କର୍ମଚାରୀଙ୍କ କନଭିନ୍ସ ହେଇଥିବ, ତାର କର୍ମଚାରୀଙ୍କ ଆକ୍ସନ୍ ନିଆଯିବ। ସେଟା କେଉଁ ଜାଗାରେ ହେଇଛି, ତାର କିସମ କ'ଣ ଜାଣିସାରିଲା ପରେ ହିଁ ଆମେ ଆପଣଙ୍କୁ କହିପାରିବୁ। ଏନ୍ଜିଟି ଛାଟ ପରେ ପୁଣି ଆକ୍ସନ୍ ମୋଡ୍କୁ ଆସିଛି ମାଲକାନଗିରିର ବନ ବିଭାଗ। ମୋଟୁ ରେଞ୍ଜର ପୁଣି ତଦନ୍ତ କରି 2 ଦିନରେ ରିପୋର୍ଟ ଦେବେ। ଇସ୍ଲାମନଗରକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ସଂରକ୍ଷିତ ଜଙ୍ଗଲରେ ହୋଇଥିବା ବେଳେ ଏଥିପାଇଁ କୌଣସି ଅନୁମତି ନିଆଯାଇନି ବୋଲି ଆଜି ସ୍ପଷ୍ଟ କରିଛନ୍ତି ମାଲକାନଗିରି ଏସ୍ସିସିଏଫ। ଆରଏଫ୍ ଭିତରେ ରୋଡ୍ ହେଇପାରିବ, ବଟ୍ ଡ୍ୟୁ ପରମିସନ୍ ଦରକାର ଅଛି। ସେଠି ଡାଇଭର୍ସନ୍ରେ ଆପ୍ଲାଏ କଲା ପରେ ସେମାନେ ରୋଡ୍ କରିପାରିବେ। ଆମ ପାଖେ କିଛି ପ୍ରପୋଜାଲ୍ସ ଆସିନଥିଲା, ତ ସେଇଟା ପାଇଁ ଆମେ ଏବେ ଇଭେନ୍ BDOଙ୍କୁ ବି ଚିଠି କରିଛୁ କି ତାଙ୍କର ବି ସେମାନେ ଯଦି କିଛି ଷ୍ଟାଫ୍ଙ୍କ ଆଗେନ୍ଷ୍ଟରେ ଆକ୍ସନ୍ ନେଇଛନ୍ତି, କାହିଁକି ଏଇଟା ଭାଇଲେସନ୍ ହେଇଛି, ତ ଆମ ଷ୍ଟାଫ୍କୁ ବି ଆମେ ସୋକଜ୍ ନୋଟିସ୍ ଇସ୍ୟୁ କରିଛୁ। ଲୋକଙ୍କ ଅଭିଯୋଗ, ମାସୁମ ଖାନ୍ଙ୍କୁ ସେତେବେଳେ ସୁରକ୍ଷା ଦେଉଥିଲା ବିଜେଡି, ଏବେ ସୁରକ୍ଷା ଦେଉଛନ୍ତି କି ସରକାରୀ ଅଧିକାରୀ। ଅର୍ଗସ୍ରେ ବାରମ୍ବାର ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ 2 ବିଭାଗର ମନ୍ତ୍ରୀ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଦେଇଥିଲେ ତଦନ୍ତ ନିର୍ଦ୍ଦେଶ, ରାଜସ୍ୱ ମନ୍ତ୍ରୀ ବି କହିଥିଲେ ତଦନ୍ତ ପରେ ହେବ ଆକ୍ସନ। ସମଗ୍ର ଓଡ଼ିଶାରେ ଏଭଳିଆ ବିଭିନ୍ନ ଅଞ୍ଚଳ ୱିଥ୍ ଡ୍ୟୁ ପରମିସନ୍ ନଥାଇକି ବିନା ପରମିସନ୍ରେ ଜଙ୍ଗଲ ଜମି ହେଉ, ଯେକୌଣସି ଜମି ଯଦି ମାଫିଆମାନେ ଅସାମାଜିକ ଲୋକମାନେ ଅପକାର କରୁଥିବେ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ମୁଁ ବିଭାଗକୁ ନିର୍ଦ୍ଦେଶ ଦେଇଛି। ମୁଁ କଲେକ୍ଟର ମାଲକାନଗିରି ସାଙ୍ଗରେ କଥା ହେବି, ତୁରନ୍ତ ଏଭଳିଆ ଲୋକକୁ ଜମିରୁ ବେଦଖଲ କରିବା ପାଇଁ ଏବଂ ରାଜସ୍ୱ ଜମି ପୁଣି ରାଜସ୍ୱ ବିଭାଗକୁ ଫେରାଇ ଆଣିବା ପାଇଁ, ଏବଂ ଫେରାଇ ଆଣିଲା ପରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଘର ଡିହ ନାହିଁ, ତାଙ୍କୁ 40 ମିଲ୍ ଲେଖା ଜମି ସେଇ ଜମିରୁ ଜବରଦଖଲ ହଟେଇକରି ଲୋକଙ୍କୁ ଦେବା ପାଇଁ ଆଜି ମୁଁ କଲେକ୍ଟର ସାଙ୍ଗରେ କଥା ହେବି। ହେଲେ ଜିଲ୍ଲା ପ୍ରଶାସନ କ'ଣ ତଦନ୍ତ କଲା ମୁହଁ ଖୋଲୁନି। ଆଖି ଦେଖାଣିଆ ଚଢ଼ାଉ କରି ଇସ୍ଲାମନଗରରୁ ଜବତ କିଛି ଔଷଧର ଫଟୋ ଦେଇଥିଲା ପ୍ରଶାସନ। ହେଲେ କେତେ ଜମିରେ ଜବରଦଖଲ ହୋଇଛି, କେମିତି ସରକାରୀ ଯୋଜନାରେ ଏଠି କାମ ହେଲା, କାହା ଚାପାରେ ପ୍ରଶାସନ କାମ କଲା, ସେ ନେଇ କିନ୍ତୁ ମୁହଁ ଖୋଲୁନି ମାଲକାନଗିରି ପ୍ରଶାସନ। ADM କହିଛନ୍ତି ତଦନ୍ତ ସରିନି। 100 ଏକର ଜମିକୁ ମାଡ଼ି ବସିଲେ କିନ୍ତୁ କେହି ତା ଉପରେ ନଜର ବି ପକାଇଲେନି, କେମିତି କାହିଁକି ପକାଇଲେନି, କାହାର ଆଶୀର୍ବାଦ ଥିଲା ତା ଉପରେ, ଏଇଟା ବି ଖୋଲତାଡ଼ ହେବା ଦରକାର ଅଛି। ଆଉ ଯେଉଁମାନେ ତାକୁ ଆଶୀର୍ବାଦ କରିଥିଲେ ସମସ୍ତଙ୍କୁ ସଜା ହେବା ଦରକାର ଅଛି। ଯଦି ନାହିଁ, ତାହେଲେ ଦେଖିବେ ଆଗାମୀ ଦିନରେ ଏମାନେ ଆହୁରି ସାହସ କରିବେ, ଆହୁରି ଗୁଡ଼ାଏ ଆଦିବାସୀ ଜମି ସେମାନେ ହଡ଼ପ କରି ବସିବେ। ସେ ଅଞ୍ଚଳରେ ଧର୍ମାନ୍ତରୀକରଣ କରିବା ପାଇଁ ଗୋଟେ ଧର୍ମର ଲୋକଙ୍କୁ ପ୍ରଶ୍ରୟ ଦେବା ପାଇଁ ସେସବୁ କାମ ସେଠି ବ୍ୟବହାର ହେଉଥିଲା, ସେଥିପାଇଁ ସେଠି ମର୍ଦ୍ଦସାକ୍ଷ ଖୋଲିଥିଲେ। ଏ ଅଞ୍ଚଳର ଗରିବ ଆଦିବାସୀମାନଙ୍କ ଅର୍ଥକୁ ଲୁଟ୍ କରି ଗୋଟେ ବିଶେଷ ଧର୍ମର ପ୍ରଚାର କରିବା ପାଇଁ ସେଠି ଇସ୍ଲାମନଗର ଗଠିତ କରିଥିଲେ। କେବଳ ସରକାରୀ ଜମି ଲୁଟ୍ ନୁହେଁ, ବରଂ ଜଡ଼ିବୁଟି ବା ଆୟୁର୍ବେଦ ମେଡିସିନ୍ ନାମରେ ନିରୀହ ଆଦିବାସୀଙ୍କୁ ଲୁଟ୍ କରୁଥିଲା ମାସୁମ ଖାନ୍ର ଭାଇ ଜମାଲ ଖାନ୍। ପ୍ରଶାସନ ଚଢ଼ାଉ କରି ମେଡିସିନ୍ ଜବତ କରିଥିଲା ସତ, ହେଲେ ମେଡିସିନ୍ ପ୍ରସ୍ତୁତକାରୀ ଜମାଲ ଖାନ୍ଙ୍କୁ ଗିରଫ କରିନଥିଲା ପୋଲିସ ପ୍ରଶାସନ। ବିଜେଡି ନେତା ପ୍ରଦୀପ ମାଝୀଙ୍କ ଖାସ୍ ଥିଲେ ମାସୁମ ଖାନ୍। ଇସ୍ଲାମନଗରରୁ ବେଆଇନ ମେଡିସିନ୍ ଜବତ ପରେ ମାସୁମଙ୍କ ପ୍ରତି ଦରଦ ଦେଖାଇଥିଲେ ପ୍ରଦୀପ।
କଂଗ୍ରେସ ସମୟରେ ଥିବା ନେତା ବିଜେଡ଼ିରେ ଗଲା ପରେ ମଧ୍ୟ ତାଙ୍କ ସହିତ ଯେଉଁ ଫଟୋ ଗୁଡ଼ାକ ଆମେ ଦେଖିଛୁ ଭାଇରାଲ ହେଇଛି, ସେ ଫଟୋରେ ମାସୁମ ଖାନ ଯେଉଁ ବ୍ୟକ୍ତି ତାଙ୍କ ସହିତ କାନ୍ଧରେ ହାତ ପକାଇ ଯେଉଁ ଫଟୋ ଗୁଡ଼ାକ ଭାଇରାଲ ହେଇଛି, ନିଶ୍ଚିତ ଭାବରେ ସେ ତାଙ୍କର ସହିତ ବହୁତ ଅର୍ଥର ମଧ୍ୟ ଡିଲିଂ ହେଇଛି, ଯାହାଫଳରେ ସେ ବିଜେଡ଼ିରୁ କଂଗ୍ରେସରୁ ବିଜେଡ଼ିକୁ ପଳାଇ ଆସିଲେ। ଓ ଆଶା କରିବି ଆଗାମୀ ଦିନରେ ଏ ଯେଉଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯାହା ବି ପଦକ୍ଷେପ ନେଇଛନ୍ତି ଦୋଷୀ ଉପଯୁକ୍ତ ଦଣ୍ଡ ପାଇବେ। ମାନ୍ୟବର ସାଂସଦ ବି ଏହାର ଅବଗତ ଅଛନ୍ତି, ମାନ୍ୟବର ବିଧାୟକ ବି ଅବଗତ ଅଛନ୍ତି, ରାଜ୍ୟ ଏବଂ କେନ୍ଦ୍ର ଉଭୟ ସରକାର ମିଶିକି ଏହାର ନିଶ୍ଚିତ ଗୋଟେ ସମସ୍ୟା ଯାହା ହେଇଛି ଉପଯୁକ୍ତ ତଦନ୍ତ ହେବ ଏବଂ ଏହାର ଦୋଷୀ ଦଣ୍ଡ ତ ପାଇବେ। ବିଜେଡି ସରକାର ଅମଳରେ ମାସୁମ ଖାନ ପ୍ରତି ପ୍ରଦର୍ଶନ ହୋଇଥିବା ଅହେତୁକ ଅନୁକମ୍ପାର ପ୍ରମାଣ, ବାରିବାଞ୍ଛାରୁ ମୋଟୁ କେନାଲ ପର୍ଯ୍ୟନ୍ତ ରାସ୍ତା କାମରେ 8,50,000 ଖର୍ଚ୍ଚ କାହା ଇସାରାରେ ହୋଇଥିଲା ଓ ବେଆଇନ ଜମିରେ ଗଢ଼ି ଉଠିଥିବା ଇସ୍ଲାମନଗରକୁ କେମିତି ବିଦ୍ୟୁତ ସଂଯୋଗ ମିଳିଲା ତା ଉତ୍ତର ବି ଦେଉନି ପ୍ରଶାସନ। ଭୁବନେଶ୍ୱରରୁ ରୋଶନ ରଥ ଓ ମାଲକାନଗିରିରୁ କ୍ୟାମେରାମ୍ୟାନ ରାମକୃଷ୍ଣଙ୍କ ସହ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।